ପଶ୍ଚିମ ଓଡ଼ିଶାର ଗର୍ବ ଆର୍ ଗୌରବ ହଉଛନ୍ ମିତ୍ରମାନ ଗଉଁତିଆ ଗଉଁତିଆ ନୂଆ ରଙ୍ଗପତି କଥା କହନ୍ ତଥା ଭିନ୍ ଭିନ୍ ସମ୍ବଲପୁରୀ ଭାଷା ସଂସ୍କୃତିକେ ନେଇକିରି ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛନ୍। ସେଥିଲାଗି ତାଙ୍କେ ପଦ୍ମଶ୍ରୀ ପୁରସ୍କାର ବି ଦିଆଯାଇଛେ। ସିଧା ସଳଖ ଚିତ୍ର ଦେଖୁଥିବା ବର୍ତ୍ତମାନ ତାଙ୍କର ଗାଁକେ ଆଇଛନ୍ ଆର୍ ଗାଁରେ ଯେନ୍ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛେ ସିଧା ସଳଖ ଯିବା ଆଲୋଚନା କରିବା ଆମ ସାଙ୍ଗେ ଯୋଡ଼େଇଛନ୍ ମିତ୍ରମାନ ଗଉଁତିଆ। ପହିଲେ ସେ ରଙ୍ଗପତି ଗୀତ ଲେଖିକିରି ଯେନ୍ ପ୍ରଶଂସା ସାଉଣ୍ଟିଥିଲେ ତାଙ୍କେ ନେଇକିରି ପହିଲେ ତାଙ୍କେ ପଦ୍ମଶ୍ରୀ ଘୋଷଣା କରାଗଲା ଇହାଦେ ସେ ପଦ୍ମଶ୍ରୀ ପୁରସ୍କାର ପାଇକିନା ତାଙ୍କର ଗାଁକେ ଘୁତିଛନ୍। ସିଧା ସଳଖ ଯିମା ଆର୍ ଆଲୋଚନା କର୍ମା ଆଜ୍ଞା ଆପଣଙ୍କୁ ସ୍ୱାଗତ କରିବି। ପହିଲେ ଆପଣଙ୍କ ନାଁ ଘୋଷଣା ହେଲା ଇହାଦେ ପଦ୍ମଶ୍ରୀ ପୁରସ୍କାର ପାଇ କେତେ ଖୁସି ଲାଗୁଛେ? ଖୁସିର କିଛି ସୀମା ନାଇଁନ, ବହୁତ ଖୁସି ଲାଗୁଛେ। ଆଉ ଏ ଖୁସି ଲାଗ୍ବାର ବି ହେଉଛି 60 ବର୍ଷ ସଂଘର୍ଷ ଉତରୁ ଏ ଭାଷାର ଗୋଟେ ସମ୍ମାନଟେ ମିଳିଛେ, ତ ଖୁସିଟା କେତେ ହେବା ମୁଇଁ ବି କଳ୍ପନା କରିନିପାରେ, ବହୁତ ଖୁସି ଲାଗୁଛେ। ଇହାଦେ ଆପଣ ପଦ୍ମଶ୍ରୀ ପାଇଲେ ଘରକେ ଆଇଛନ୍, ଯେନ୍ ସ୍ୱାଗତ ମିଳୁଛେ ଇତାକେ ନେଇକିରି ଆର୍ କାହାକେ ଶ୍ରେୟ ଦେବା ଲାଗି ଚାହୁଁଛନ୍? ତା ଲାଗି ନାଇଁ ଶ୍ରେୟ ତ ମୁଇଁ ଦେବି, ଆକାଶବାଣୀ ଗୋଟେ ପ୍ଲାଟଫର୍ମ ଯଦି ନାଇଁ ମିଳିଥିତା, ଦୂରଦର୍ଶନ ଭଳିଆ ଗୋଟେ ପ୍ଲାଟଫର୍ମ ଯଦି ନାଇଁ ମିଳିଥିତା, ଯେ ଆଜି ରଙ୍ଗବତୀର ଜନ୍ମ ନେତା କେନ୍ସି ମାନେ ନାଇଁନ, ସେ ହିଁ ମୋତେ ଉତ୍ସାହିତ କରୁଛେ ପ୍ରଥମ କରି। ଏବଂ ତାହାର ଉତ୍ସାହିତରେ ସେ ଯେତେବେଳେ ସମ୍ବଲପୁରୀରେ ଗୀତିକବିମାନଙ୍କୁ ଆହ୍ୱାନ କଲା ଗୀତ ଲେଖ୍ବାର୍ ଲାଗି, ସେ ସମୟରେ ମୁଇଁ ପୁରା ସବୁ ଭାଷା ଛାଡ଼ିକିରି ମୁଇଁ କେବଳ ସମ୍ବଲପୁରୀ ଭାଷା ଉପରେ ଗଲି। ଏବଂ ସାଧାରଣ ଫଳସ୍ୱରୂପ 1978 ରଙ୍ଗବତୀ ଜନ୍ମ ନେଇଗଲା। ରଙ୍ଗବତୀ ଜନ୍ମ ନେଲା ଉତରୁ ସେଟା ବି ମା ସମଲିଙ୍କର ବୋଧେ ଦାନ ଥିଲା ତାଙ୍କର ଭାଷାକେ ବଞ୍ଚାବାର୍ ଲାଗି। ତ ଏଇଟା ଆମର ପଶ୍ଚିମ ଓଡ଼ିଶା କା କରି ଓଡ଼ିଶା ବାହାରତ ଯାଇକିରି ବିଦେଶ ବି ଗଲା, ନାଁ ଅର୍ଜନ କଲା, ଦମଦାର ଭାଷା ବୋଲି ପ୍ରମାଣିତ ହେଲା। ତାର ଉତରୁ ବହୁତ ଲେଖକ ବି ବାହାରିଲେ, ବହୁତ କଳାକାର ବାହାରିଲେ ସମ୍ବଲପୁରୀରେ ଆମର ସାଧନା କରିବାର ଲାଗି। ଭାବେ ଆମେ ଦେଖିଥିଲୁ ଯେନ୍ ଦିନ ଆପଣ ଦିଲ୍ଲୀ ଗସ୍ତରେ ଯାଇଥିଲେ, ପହିଲେ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଥିଲେ, ତାପରେ ଦିଲ୍ଲୀ ଗଲେ, ଦିଲ୍ଲୀ ଗଲା ପରେ ରାଷ୍ଟ୍ରପତି ଭବନ, ସେ ଅନୁଭୂତିଟା କେନ୍ତା ରହିଥିଲା? ହଁ ସେଟା ମୁଁ ଜାଣିନି, ସେ ବହୁତ ସକାଳୁ ଫୋନ୍ କରିଲା ଜଣେ ମ୍ୟାଡ଼ମ୍, ବୋଲେ ମୋର କାନେ ଆଉ ବୁଝାଲାନି କାଣା କିଏ କହୁଛି କାଁଯେ କହୁଛି। ମୁଇଁ ବୋଲି ତାକେ ତୁମେ କିଏ କହୁଛ, ଯେ ତୁମେ ଆଉ କାହାକେ ଦ୍ୱାରା ମୋତେ ଖୋଜ ବୋଇଲି। ସେ ଖୋଜବାର ଭିତରେ ଇଟାକୁ ସେମାନେ ଜରୁର ଠିକ ଲୋକ ଭାବିଲେ, ଇଟାକୁ କହିଲେ ଯେ ମିତ୍ରଭାନୁ ଗୁହନ୍ତାକୁ ଆଣ, ଆମର ଇନାକେ ଆମେ ତାକୁ ସମର୍ଥନା କରମୁ। ତାପରେ ସାଙ୍ଗେ ସାଙ୍ଗେ ଆସିଲା ଆମର ରବୀନ୍ଦ୍ର କୁମାର ପଟେଲ, ଭୋଇପାଲିର ବଡ଼ଗାଁ ପାଖେ ଯେନ୍ ଭୋଇପାଲି ଆମର ତୀର୍ଥସ୍ଥଳ ଯେନ୍ ଜଙ୍ଘାଦେବୀ ଅଛନ୍, ସେ ସବୁ ମୋତେ ସେନ ପଢ଼େଇ ନେଲେ ଆଉ ସେ ଗୋଟେ ଭବ୍ୟ ସମର୍ଥନା ବି ଦେଲେ। ଏନ୍ତା ନୁହେଁ, ରାଷ୍ଟ୍ରପତି ଭବନଟା ତ ମାନେ ଗୋଟେ ମୋର ଲାଗି ନୂଆ ଜାଗାରେ ଥିଲା, ଆଉ ସେନେ ଏତେ ଗୋଟେ ଭବ୍ୟ ସମର୍ଥନା ସେନେ ବି ଦେଲେ। ଆଜି ରଙ୍ଗବତୀ ବିଲୁଙ୍ଗ ଗାଁ ଦିଲ୍ଲୀ ଯାତ୍ରା ଯେନ୍ ରହିଥିଲା ମିତ୍ରଭାନୁ ଆଜ୍ଞାଙ୍କର, ଆର୍ ତାଙ୍କର ନିକେ ଜିମା ଶେଷ କଥା ପଚାରୁ ଆଜ୍ଞା, ଇ ସଂଘର୍ଷ ଇ ବୟସନେ ଆଗ୍କେ ଜାରି ରଖ୍ବେ ତ? ମୁଇଁ ଏବେ ବି ଦିନକୁ 12 ଘଣ୍ଟା ସାଧନା କରୁଛେ, 8ରୁ 12 ଘଣ୍ଟା ନିଶ୍ଚିତ ଭାବେ ସାଧନା କରୁଛେ। ଏବଂ ମୋର ହାତ ଆଉ ମୁଡ୍ ଚଳୁଥିବାର ଯାକ ଏଇଟା ମୋର ଜାରି ରହିବା, ଏ ଆମର ସମ୍ବଲପୁରୀ ଭାଷାକେ ଆଉ ଆଗ୍କେ ବଢ଼ାବା ଲାଗି। ସେଟା ତଳେ କଥା ଲାଗୁଥିଲେ ଏବଂ ଶୁଣୁଥିଲେ, ସେ କହୁଥିଲେ ଯେ ପ୍ରତ୍ୟେକ ଦିନ ସେ 12 ଘଣ୍ଟା ତାଙ୍କ ସାଧନା ଜାରି ରଖିଛନ୍, ଖାଲି ରଙ୍ଗବତୀ ଗୀତ ନୁହେଁ, ସେ ଭିନ୍ ଭିନ୍ ଗୀତ ବି ସେ ଲେଖିକିରି ଆଜି ଅଞ୍ଚଳ ଲାଗି ଗୋଟେ ଗର୍ବ ଆର୍ ଗୌରବାନ୍। ସେଥିଲାଗି ଆଜି ଯେତେବେଳେ ତାଙ୍କର ଗାଁରେ ପାଦ ଦେଇଛନ୍, ସେ ଗାଁରେ ଆଜି ଯେନ୍ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲେ ଆପଣମାନେ ଦେଖୁଥିଲେ, ଆର୍ ସେ ନିଜେ ମୁହୁନୁ ବି କହୁଥିଲେ ଯେ ଏଇ ସଂଘର୍ଷ ଖାଲି ଏଇ ରଙ୍ଗବତୀ ଲାଗି ନାହିଁ ନାହିଁ, ସେ ଆଗ୍କେ ବି ଏଇ ସଂଘର୍ଷ ଜୀବନ ଥିଲା ତ କରି ସଂଘର୍ଷ ଜାରି ରଖିବେ, ଆଉ ତାଙ୍କ ସାଧନା ବି ଜାରି ରଖିଥିଲେ। କୁଚିଣ୍ଡା ବିଲୁଙ୍ଗନୁ ସମ୍ବରଣ ଦଳ ଅର୍ଗସ୍ ନ୍ୟୁଜ୍।